ये गादी केते वर्ष हबो आपण एठी आपण निजे केते वर्ष पूजा करछन ମୁଁ ତ କଲି 2003 ଭାଇ ଗୋଟେ 5-10 ବର୍ଷ ହବ। ଆଗରୁ ଆମ ଜେଜେ ବାପା ଏଇଟା କରୁଥିଲେ ସବୁ ଠାକୁର। ଆପଣଙ୍କ ପରିବାରକୁ ଏ ଗାଦିର ଦାୟିତ୍ୱ ଦିଆଯାଇଛି ଆପଣ ସେଟା ଆପଣ କରୁଛନ୍ତି। ହଁ ପୂଜା ସମୟ ପରମ୍ପରା ପୂଜା ଆଉ ଠାକୁର 600 ବର୍ଷ ଉପରେ ଠାକୁର ଆଇଲେ ପରମ୍ପରା ପୂଜା ଚାଲିଛି ଆଉ। ଏବେ ଆପଣଙ୍କ ଯୋଉ ନେକ୍ସଟ ଯୋଉ ଜେନେରେସନ ଆପଣଙ୍କ ପୁଅ ବେଶୀ ବି ଏଥିରେ ରହିବେ ନା ଅନ୍ୟ ସେ କିଛି କରିବେ? ନା ଚାଲିବ ପୁଅ ତାଙ୍କ ନାତି ତା ପୁଅ ଏ ଚାଲିବ ସବୁବେଳେ ଆଉ। ଏଇ ଯୋଉ ପୀଠ ଅଛି ତାକୁ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳୁଛି? ହଁ ଗଭର୍ଣ୍ଣମେଣ୍ଟ ରହୁଛନ୍ତି କିମ୍ବା ଏଇ ଯୋଉ ସରପଞ୍ଚ ଭବନ ଯାଉ ପଞ୍ଚାୟତ ସ୍ତରୀୟ ଆସିକି କାମ ଚାଲିଛି। এই ଅଞ୍ଚଳର ଯୋଉ ଗ୍ରାମବାସୀ ଅଛନ୍ତି ବା ଅଞ୍ଚଳବାସୀ ଅଛନ୍ତି ଏମାନଙ୍କ ସାହାଯ୍ୟ ସହଯୋଗ ଏଠି ପୁରା ରହିଛି। ହଁ ସାହାଯ୍ୟ ସମୟରେ ଯୋଉ ଅଜ୍ଞା ଚାଲିଛି ଆସ ସବୁ ବିଷୟରେ ରହୁଛନ୍ତି ଆଉ। ଏଠି ଆମ ଯୋଉ ସବୁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହଉ ତାଙ୍କର କିଛି ପର୍ବପର୍ବାଣି ହଉ ସେ ବିଷୟ ଟିକେ କୁହନ୍ତୁ। ହଁ ପର୍ବ ଜ୍ୟେଷ୍ଠ ପୂର୍ଣ୍ଣମୀ ଆଉ ଯଜ୍ଞ ପୂଜା ହଉଛି। ତାପରେ ଆସ ହୁଏ କାର୍ତ୍ତିକ ମାସରେ ହୋଲିରେ ମିଲନ ହୁଏ।